ମୁଁ ହେଉଛି ଅଭିଳାଷ ସାହୁ, ଦହଣ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଗତକାଲି 5ଟି ଭାଲୁ ଆସିଥିଲେ ଏବଂ 2ଟି ଭାଲୁ ପଳେଇଥିଲେ ଏବଂ ମା ଭାଲୁ ଏବଂ ଛୁଆ ଭାଲୁ ସହିତ ସେ ରହିଯାଇଥିଲେ। ସାଙ୍ଗେ ସାଙ୍ଗେ ମୁଁ ବନ ବିଭାଗକୁ ଜଣାଇ ଦେଇଥିଲି। ଗତକାଲି ବନ ବିଭାଗ ସାଙ୍ଗେ ସାଙ୍ଗେ 10ଟା ସୁଦ୍ଧା ଆସି ପହଞ୍ଚି ଯାଇଥିଲେ ଏବଂ ତାକୁ ଜଗିକି ରହିଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିକି ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବନ ବିଭାଗ ମଧ୍ୟ ଆସିଲେ ଏବଂ ମଧ୍ୟାହ୍ନରେ ମୁଁ ମୋର ଅଫିସର ଡିଓଙ୍କ ଦ୍ୱାରା ଅନୁମତି ନେଇକରି ମୁଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରେ ଛାଡ଼ି ଦେଇଥିଲି ଏବଂ ବର୍ତ୍ତମାନ ସୁଦ୍ଧା ରାତି ସାରା ଜଗି ରହି ରାତିରେ ସେ ମା ଭାଲୁ ତାର ଛୁଆକୁ ନେଇ ପଳେଇ ଯାଇଥିଲା ଏବଂ ବନ ବିଭାଗ ଜନ୍ତା ପକାଇକି ଜଗି ରହିଛନ୍ତି ଏବଂ ତାକୁ କେମିତି ପରବାନଟେ ତାକୁ ସ୍ଥାନାନ୍ତରିତ କରିବା ପାଇଁ ଏବେ ସୁଦ୍ଧା ରାତି ସାରା ପ୍ରାୟ 15-17 ଜଣ ବନ ବିଭାଗ ତରଫ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି ଏବଂ ତାର ଗତିବିଧିକୁ ଲକ୍ଷ୍ୟ କରି ରହିଛନ୍ତି। କୌଣସି ପରିବର୍ତ୍ତେ ଯଦି ଧରା ପଡ଼ିଯାଆନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ପରମାନେଣ୍ଟରେ ତାକୁ ନେଇଯିବେ ଅନ୍ୟ ସ୍ଥାନାନ୍ତର କରିବେ, ଯାହାଫଳରେ ମୋର ପିଲାମାନେ ଆଗରୁ ଯେଉଁ ଭୟଭୀତ ରହିଥିଲେ ଗତକାଲିଠାରୁ ଆଜି ନିରାପଦରେ ସାଧାରଣ ହିସାବରେ କ୍ଲାସ୍ କରି ଚାଲିଛନ୍ତି। ଧନ୍ୟବାଦ।